ଶ୍ରୀରାଧ ଓଡ଼ିଆ ଭାଷା ସାହିତ୍ୟର ଅନବଦ୍ୟ ଶକ୍ତି, କାବ୍ୟ ପୁରୁଷ ରମାକାନ୍ତ ରଥଙ୍କର ଶ୍ରୀରାଧ ଶ୍ରଦ୍ଧା ଓ ଆନନ୍ଦର ସହିତ ହଜାର ହଜାର ପାଠକ ପଢ଼ିଛନ୍ତି ଶ୍ରୀରାଧ। ମୁଗ୍ଧ ହୋଇଥାଏ। ଏହାଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଆ କବିତା ଧନ୍ୟ ହୋଇଛି। କାଳଜୟୀ ରଚନାର କାଳ ବର୍ଣ୍ଣନା ପ୍ରତି ଉଚ୍ଛେଦ ନଥାଏ। ଶ୍ରୀରାଧ ତ এইমাত্র ফুটেছে। ସମୃଦ୍ଧି ସତ୍ୟ ଅକ୍ଷୁର୍ଣ୍ଣ ରହିଛି ତାର ମଧୁର। ଚାରିପାଖରେ ପାଠକଙ୍କ ଭିଡ଼, ଆବେଦନ ଆତ୍ମୀୟ ଓ ଅନ୍ତରଙ୍ଗ। ଆଜି ବି ଶ୍ରୀରାଧ ପଢ଼ି ଅଭିଭୂତ ହୁଅନ୍ତି ଅନେକ। ଆଜି ବି ଶ୍ରୀରାଧ ପଛରେ ପାଗଳ ହୁଅନ୍ତି ତରୁଣ ପିଢ଼ି। ଆଜି ବି ଶ୍ରୀରାଧ ପଛରେ ପାଗଳ ଭଳି ଦୌଡ଼ନ୍ତି ଭାଷା ସାହିତ୍ୟର ଯୁବପିଢ଼ି। ଆଜି ବି ଯୁବପିଢ଼ିଙ୍କର ପସନ୍ଦ ଶ୍ରୀରାଧ। ଯିଏ ବି ଶ୍ରୀରାଧ ପଢ଼ିଛନ୍ତି ରମାକାନ୍ତଙ୍କୁ ଭଲ ପାଇଛନ୍ତି। ଆମେ ବି ରମାକାନ୍ତଙ୍କୁ ଭଲ ପାଉ। ଆମେ ବି ରମାକାନ୍ତଙ୍କୁ ଶ୍ରଦ୍ଧା କରୁ। ଆମେ ବି ରମାକାନ୍ତଙ୍କୁ ଭକ୍ତି କରୁ। ଆମେ ବି ଶ୍ରୀରାଧ ପଢ଼ୁ। ଆମେ ଏହି ମଞ୍ଚରୁ ରମାକାନ୍ତଙ୍କୁ ପ୍ରଣାମ କରୁ। କେହି ଛୁଇଁ ନାହୁଁ କାହାକୁ ପଦେବି, କଥା କହି ନାହୁଁ କେହି। କିଏ ସେ ପରତେ ଯିବ ସେ କହି, ସାରା ରାତି ଗଲା ପାଇ। କେହି ଛୁଇଁ ନାହୁଁ କାହାକୁ ପଦେବି, କଥା କହି ନାହୁଁ କେହି। କିଏ ସେ ପରତେ ଯିବ ସେ ପରି, ସାରା ରାତି ଗଲା ପାଇ। ଆଗରୁ ତମକୁ ଯାହା ଜାଣିଥିଲି, ତମେ ଖାଲି ତାହା ନୁହଁ। ତମେ ଅସଲି ଅଥଚ ମୋ ପାଖେ ସବୁବେଳେ ରହିଥାଅ। ତମେ ନିରାପରି ରଙ୍ଗର ଛୁରୀ ମତେ ଚିରି ଦେଇ ଯାଅ। ଚାହିଁଲା ବେଳକୁ ମୁଁ ନୁହେଁ ତମେ ହିଁ ରକ୍ତରେ ବୁଡ଼ିଥାଅ। ତମେ ନିରାପରି ରଙ୍ଗର ଛୁରୀ ମତେ ଚିରି ଦେଇ ଯାଅ। ଚାହିଁଲା ବେଳକୁ ମୁଁ ନୁହେଁ ତମେ ହିଁ ରକ୍ତରେ ବୁଡ଼ିଥାଅ। ଆହା କରୁ କରୁ ହସି ହସି ତମେ ମୋ ବାଟ ଆଗରି ବସ। ନ ଦେଖିବି ବୋଲି ଆଖି ବୁଜିଦେଲେ ହୃଦୟରେ ତମେ ଦିଶ। ନ ଶୁଣିବି ବୋଲି ସ୍ୱର କାନରୁ ଦେଲେ ତମେ ଅଭିଳାଷ ପାଲଟି ଅଥୟ କର। କେହି ଛୁଇଁ ନାହୁଁ କାହାକୁ କେବେ ବି, କଥା କହି ନାହୁଁ କେହି। କିଏ ସେ ପରତେ ଯିବ ସେ ପରି, ସାରା ରାତି ଗଲା ପାଇ। କେହି ଛୁଇଁ ନାହୁଁ କାହାକୁ ପଦେବି, କଥା କହି ନାହୁଁ କେହି। କିଏ ସେ ପରତେ ଯିବ ସେ ପରି, ସାରା ରାତି ଗଲା ପାଇ। ସାରା ରାତି ଗଲା ପାଇ। ସାରା ରାତି ଗଲା ପାଇ। ଶ୍ରୀରାଧ ସମ୍ପର୍କରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଏ। ଠିକ୍ ସେପରି ଶ୍ରୀରାଧର ଅନେକ ମଞ୍ଚ ଅଭିନୟ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇ ନଥିବା ପରି ଶ୍ରୀରାଧର ବୋଧହୁଏ ସବୁଠାରୁ ସର୍ବଶ୍ରେଷ୍ଠ ଅଭିନୟ ହୋଇନାହିଁ। ଆଜି ବି ଆମେ ସର୍ବଶ୍ରେଷ୍ଠ ଅଭିନୟ ଦେଇପାରିବୁ କି ନା ତା ସନ୍ଦେହ।
କିନ୍ତୁ ରମାକାନ୍ତଙ୍କୁ ଭଲ ପାଇବି, ଶ୍ରୀରାଧାକୁ ଭଲ ପାଇବି ଏବଂ ଭଲ ପାଇବାର ସହିତ ପରିବେଷଣ କରିବି। ସେ ଆସୁଛନ୍ତି, ସେ ଆସୁଛନ୍ତି। ତମେ ଆସିଅଛ ବୋଲି ଶୁଣିଲା ବେଳକୁ ଦିନ ବେଶ ହୋଇଯାଇଥିଲା। ତମେ ଆସିଅଛ ବୋଲି ଶୁଣିଲା ବେଳକୁ ଦିନ ବେଶ ହୋଇଯାଇଥିଲା। ସ୍ତ୍ରୀ ଲୋକମାନେ ପ୍ରସ୍ତୁତ ହେଉଥିଲେ ଗାଧୋଇ ଯିବାକୁ। ଅଧିକାଂଶ ପୁରୁଷ କାମକୁ ଯାଇସାରିଥିଲେ। ସ୍ତ୍ରୀ ଲୋକମାନେ ପ୍ରସ୍ତୁତ ହେଉଥିଲେ ଗାଧୋଇ ଯିବାକୁ। ପୋଖରୀ ତୁଠରେ ବସି ଗାଧୋଉଥିଲେ, ମାଜୁଥିଲେ ଦେହକୁ, କଥା ହେଉଥିଲେ, ବଖାଣୁଥିଲେ। ସ୍ତ୍ରୀ ଲୋକମାନେ ପୋଖରୀ ତୁଠରେ ଗାଧୋଉଥିଲେ, କଥା ହେଉଥିଲେ, ଦେହ ମାଜୁଥିଲେ, ବଖାଣୁଥିଲେ। ଗାଧୋଇ ସାରି ଘରକୁ ବାହୁଡ଼ିଲେ। ଗାଧୋଇ ସାରି ସ୍ତ୍ରୀ ଲୋକମାନେ ଘରକୁ ବାହୁଡ଼ିଲେ। ଘରେ ପହଞ୍ଚୁ ପହଞ୍ଚୁ ସେମାନେ ସଭିଏ ଶୁଣିଲେ ତୁମ ବଂଶୀ ସ୍ୱର। ସଭିଏ ଶୁଣିଲେ ତୁମ ବଂଶୀ ସ୍ୱର। ସଭିଏ ଭାବିଲେ ତୁମେ ତାଙ୍କୁ ଡାକ ନା ଧରି। ସଭିଏ ଶୁଣିଲେ ତୁମେ ବଂଶୀ ସ୍ୱର। ସଭିଏ ଭାବିଲେ ତୁମେ ତାଙ୍କୁ ଡାକ ନା ଧରି। ସଭିଏ ପିନ୍ଧିଲେ ନିଜ ଚାହିଦାର ଆୟ ଅଳଙ୍କାର, ଝଲମଲ ପାଟ ପିତାମ୍ବରୀ, ଝଲମଲ ପାଟ ପିତାମ୍ବରୀ। ଗଭାରେ ଖଞ୍ଜିରେ ଫୁଲ, କପାଳେ ଛାତିରେ ଚନ୍ଦନରେ କେତେ ଚିତ୍ର କରେ। ଆଖିରେ କଜଳ ପିନ୍ଧି ଦେହ ମହକାଇ ନିଜର ଆକାର ସବୁ ନିରାକାର ନାଗର ତୁମ ନିକାଂଶ ପଡ଼େ ସମର୍ଥ। କାଲି ସ୍ୱାମୀ ମୋର ବାଳ ଝିଙ୍କିଲେ। କାଲି ସ୍ୱାମୀ ମୋର ବାଳ ଝିଙ୍କିଲେ ଓ ମୁଣ୍ଡକୁ କାନ୍ଥରେ ବାରମ୍ବାର କଚାଡ଼ିଲେ। ମୁଣ୍ଡକୁ କାନ୍ଥରେ ବାରମ୍ବାର କଚାଡ଼ିଲେ। ମୁଁ କେଉଁଠି ପୂର୍ବ ରାତି ବିତାଇଲି ତାହା ସାଫ ସାଫ ମାନିଯିବାକୁ କହୁଥିଲେ। ବେଶ କିଛି କଷ୍ଟ ହେଲା, ବେଶ କିଛି କଷ୍ଟ ହେଲା କିଛି ସମୟ। ତାପରେ ଯେତେବେଳେ ମୋ ଅଙ୍ଗ ପ୍ରତ୍ୟଙ୍ଗ ସବୁକୁ ତନ୍ନ ତନ୍ନ କରି ଦେଖି ବସିଲେ, ମୁଁ ଆଉ କେତେ ଚାପି ରଖିପାରିଥାନ୍ତି ହସ। କହିଲି, ହାୟରେ ବିଧି, ଏତେ ନିର୍ବୁଦ୍ଧିଆ ସ୍ୱାମୀ ଲେଖିଥିଲୁ କପାଳେ। ମୋର ଅବିଶ୍ୱସ୍ତତାର ପ୍ରମାଣ ଖୋଜୁଛି ଶରୀରରେ ପୁଣି ଦିନବେଳେ। ସେ ଦିନେ ପିନ୍ଧାଇ ଦେଲେ ହାତରେ ଆଙ୍ଗୁଠିଟିଏ ମୁଦିଟିଏ। ସେ ଦିନେ ପିନ୍ଧାଇ ଦେଲେ ଆଙ୍ଗୁଠିରେ ମୁଦିଟିଏ, ପାଦରେ ପିନ୍ଧାଇ ଦେଲେ ପାଉଁଜି। ମୁଁ ତାକୁ କାଢ଼ିଦେଲି ପାଉଁଜିକୁ ଓହ୍ଲାଇ ଫିଙ୍ଗିଦେଲି। ଲେଉଟାଇ ତାଙ୍କୁ କହିଲି, ମୁଁ କଣ ତୁମକୁ ପତ୍ନୀ ପରି ମିଶିଲି? ସେ କିଛି କହିଲେ ନାହିଁ। ଖାଲି ଆଖି ବୁଜି ନିଜ ମୁହଁ ଗୁଞ୍ଜି ଦେଲେ ମୋର ଛାତି ଭିତରେ। ମୁଁ ବୁଝିଲି ମୋର ସାରା ପରମୟକୁ ସେ ସୁଶୋଭିତ କରିଦେଲେ ଦୀର୍ଘ ନିଶ୍ୱାସ। ତମେ ଆଉ ନାହଁ ବୋଲି ଖବର ଆସିଛି। ତମେ ଆଉ ନାହଁ ବୋଲି ଖବର ଆସିଛି। ତମେ ଆଉ ନାହଁ ବୋଲି ଖବର ଆସିଛି। ମୁଁ ତୁମର ଅନ୍ୟତମ ବିଧବା ନୁହେଁ। ମୁଁ ତୁମର ଅନ୍ୟତମ ବିଧବା ନୁହେଁ କି ତୁମ ଶବ ପଛେ ପଛେ ଧାଉଁଥିବା ଲୋକଙ୍କ ଭିତରୁ ଜଣେ ନୁହଁ। ତୁମର ଶବ ତ ବହୁ ଦୂର ବୃନ୍ଦାବନ। ସୁନ୍ଥାରେ ସିନ୍ଦୁର ମୋର ଏବେ ବେଶୀ ବେଶୀ ଲାଲ ଦିଶେ। ସୁନ୍ଥାରେ ସିନ୍ଦୁର ମୋର ଏବେ ବେଶୀ ବେଶୀ ଲାଲ ଦିଶେ। ଲୋକଙ୍କ ବିନୋଦ ପାଇଁ ନାଚିବା କୁଦିବା ଛାଡ଼ି ଦେଇ ଆସେ ଘର ପାଶେ। କନ୍ୟା ପରି ମୁଁ ପିନ୍ଧିଛି ଅଳଙ୍କାର ପାଟ ପିତାମ୍ବରୀ। କନ୍ୟା ପରି ମୁଁ ପିନ୍ଧିଛି ଅଳଙ୍କାର ପାଟ ପିତାମ୍ବରୀ। ଯେତେ ଥଟା ଅପଯଶ ସବୁରି ଜବାବ ଦେବି ଚୁଡ଼ି ଝୁମ୍ ଝୁମ୍। ତମେ ଆଉ ନାହଁ ବୋଲି ଖବର ଆସିଛି। ତମେ ଆଉ ନାହଁ ବୋଲି ଖବର ଆସିଛି। ସବୁରି ଜବାବ ଦେବି
ସବୁରି ଜବାବ ଦେବି ଚୁଇ ଝୁମ୍ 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 ତମେ ଆଉ ନାହ ବୋଲି ଖବର ଆସିଛି ସବୁରି ଜବାବ ଦେବି ଚୁଇ ଝୁମ୍ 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 ତମେ ଆଉ ନୁହ କାହା ପିତା ପୁତ୍ର ସ୍ୱାମୀ ତମେ ଆଉ ନୁହ କାହା ପିତା ପୁତ୍ର ସ୍ୱାମୀ ଆମର ବିଦାୟ ଦିନ ପୂର୍ବ ରାତି କରି ଆଜି ତମେ ଶୁଦ୍ଧ ଚଗଲାନି ଧୂଳି ପଡ଼ି ଛିଗୁରାଅ ଛୁଇଁ ଦିଅ ମୋ କୁମାରୀତ୍ୱର ନିର୍ଜନପଣକୁ କାନ୍ଦିବାକୁ ଗଲାବେଳେ କୁତୁକୁତୁ କର ମୋ ନିଷ୍ପନ୍ଦ ଚାହିଁ ରହିବାକୁ ଆଜି ତମ ଶୁଦ୍ଧ ଚଗଲାନି ଧୂଳି ପଡ଼ି ଛିଗୁରାଅ ଛୁଇଁ ଦିଅ ମୋ କୁମାରୀତ୍ୱର ନିର୍ଜନପଣକୁ କାନ୍ଦିବାକୁ ଗଲାବେଳେ କୁତୁକୁତୁ କର ନିଷ୍ପନ୍ଦ ରହିଯାଅ ମୋ ଚାହିଁ ରହିବାକୁ ଜୁଇରେ ସ୍ଥାପନା କରି ତୁମର ଶରୀର ସେମାନେ ଦେଖିବେ ନିଆଁ ଜାଳି ଦେଇଯାଏ ଯେତେକ ସମ୍ପର୍କ ଥିଲା ତୁମର ତାଙ୍କର ଘରକୁ ଫେରିବେ ପୁଣି ଦିନ କେତେ ପରେ ତୁମେ ନଥିବାର ଶୂନ୍ୟ ସ୍ଥାନ ପୂର୍ଣ୍ଣ କରୁଥିବେ ତୁମରି ସ୍ମୃତି ସମେତ ନାନାଦି କଥା ମୁଁ କିନ୍ତୁ ପାରୁନି ଆଉ ରୋକି ମୋର ସୁଖ ସନ୍ତୋଷକୁ ମୁଁ କିନ୍ତୁ ପାରୁନି ଆଉ ରୋକି ମୋର ସୁଖ ସନ୍ତୋଷକୁ ତୁମେ ଯଦି ତାଙ୍କ ପାଇଁ ନ ମରିଥାନ୍ତ ମୁଁ ଗୋଟା ପାଣି ପାଇଥାନ୍ତି କିପରି ତୁମେ ଆଉ ନାହ ବୋଲି ଖବର ଆସିଛି ତୁମେ ଆଉ ନାହ ବୋଲି ଖବର ଆସିଛି ତୁମେ ଆଉ ନାହ ବୋଲି খবর আসিছে সবুরি জবাব দেবি চুই ঝুম ঝুম କେହି ଛୁଇଁ ନାହୁଁ କାହାକୁ ପଦେବି କଥା କହି ନାହୁଁ କେହି କିଏ ସେ ପରତେ ଯିବ ସେ ପରି ସାରା ରାତି ଗଲା ପାହି କେହି ଶୁଣି ନାହୁଁ କାହାକୁ ପଦେବି କଥା କହି ନାହୁଁ କେହି କିଏ ସେ ପରତେ ଯିବ ସେ ପରି